କଳାହାଣ୍ଡି ଜିଲ୍ଲାର ଜଣେ ଉଦୟମାନ ଓ ପରୋପକାରୀ ଯୁବନେତା ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ସ୍ୱାଇଁ ଓରଫ ବାବୁଲି ସ୍ୱାଇଁ ଆଜିକୁ ଦୀର୍ଘ ଅନେକ ବର୍ଷ ହେଲା କଳାହାଣ୍ଡି ଓ ନର୍ଲା ନିର୍ବାଚନ ମଣ୍ଡଳୀରେ ଅନେକ ଅସହାୟ ଦୁଃଖୀ ଦରିଦ୍ର ଗରିବ ପ୍ରପୀଡ଼ିତ ଲୋକଙ୍କ ସେବାରେ ଅହରହ କାର୍ଯ୍ୟ କରି ଆସୁଛନ୍ତି। ସେ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଓ ଆଗଧାଡ଼ିର ନେତା। ନର୍ଲା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଯଦି ଟିକେଟ ଦିଆଯାଏ ସେ ଅନେକ ଭୋଟରେ ଜିତିବାର ସମ୍ଭାବନା ଅଛି ବୋଲି ନର୍ଲା ନିର୍ବାଚନ ମଣ୍ଡଳୀର ଲୋକମାନେ କହୁଛନ୍ତି। ଯଦି ସେ ଟିକଟ ପାଇ ବିଜୟୀ ହେଲେ ତେବେ ନର୍ଲା ନିର୍ବାଚନ ମଣ୍ଡଳୀର ଅନେକ ଜନ ଉପକାରୀ କାର୍ଯ୍ୟ କରିବେ ବୋଲି ସେ କହିଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ ସଂଘାର ଲାଇଭ। ଦାଦା ଆପଣଙ୍କର ପରିଚୟ କ'ଣ? ମୋର ନାଁ ଶାରଦା ପ୍ରସନ୍ନ ସ୍ୱାଇଁ, ମୁକେ ସବେ ବାବୁଲି ସ୍ୱାଇଁ ବୋଲି ଜାଣିଛନ୍। ତ ଦାଦା ଆପଣ ଆଜି ନର୍ଲା ନିର୍ବାଚନ ମଣ୍ଡଳୀ ଉପରେ କ'ଣ ଟିକେ କହିବେ ଦାଦା? ମୁଁ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଅଛେ। ଯଦି ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମା ମାନକେ ଭାଇମାନଙ୍କର ଆଶୀର୍ବାଦ ଯଦି ହେବା ମୋର୍ ଉପରେ, ମୁଇଁ ଏ ଅଞ୍ଚଳର ଗୋଟେ ସ୍ୱପ୍ନ ଦେଖିଛେ। ସେ ସ୍ୱପ୍ନକେ ନର୍ଲା ନିର୍ବାଚନ ମଣ୍ଡଳୀର କେନ୍ତା ବିକାଶ ସାଙ୍ଗେ ଲୋକଙ୍କର ଆର୍ଥିକ ପରିସ୍ଥିତି ସାଙ୍ଗେ ଲୋକଙ୍କର ମେରୁଦଣ୍ଡ କେନ୍ତା କ୍ରମ ହେବା ତାର ଉପରେ ଗୋଟେ ବିସ୍ତୃତ ପ୍ରୋଗ୍ରାମ କରିଛେ। ଏବଂ ଆମେ ଭାରତ ସ୍ୱାଧୀନତା ହେଇକରି 75 ସାल ଆମେ ମନାଉଛୁଁ। ଇ 75 ସାଲରେ ବହୁତ ଲୋକଙ୍କର ଉନ୍ନତି ହେଇଛେ। ଆଉ ଯେନ୍ ପରିମାଣରେ ଉନ୍ନତି ହେବା କଥା ସେ ପରିମାଣରେ ଉନ୍ନତି ନାହିଁ। ଏବଂ ବିଶେଷ କରି ନର୍ଲା ଅଞ୍ଚଳ ଏକ ଅବହେଳିତ ଅଞ୍ଚଳରେ, ନର୍ଲା କନଷ୍ଟିଚ୍ୟୁଏନ୍ସି ଅବହେଳିତ ଅବସ୍ଥାରେ ଅଛେ। ଏବଂ ଇନେ ରାସ୍ତାଘାଟ ହେଇଛେ, ମେଡ଼ିକାଲର ଅଛେ, ସବୁ ସୁବିଧା ହେଇଛେ। ମାତ୍ର ସରକାର ସବୁ କରିଛନ୍, ମାତ୍ର ଲୋକଙ୍କ ଆର୍ଥିକ ପରିସ୍ଥିତି ଉନ୍ନତି ନାଇଁ ହେବା। ସେଥିର୍ଲାଗି କାଣା କଲେ ଲୋକଙ୍କ ଆର୍ଥିକ ପରିସ୍ଥିତି ଉନ୍ନତି ହେବା, ତାର ସାଙ୍ଗେ ସାଙ୍ଗେ ବେକାରୀ ସମସ୍ୟା ବହୁତ ଜୋରରେ ବଢ଼ି ଯାଇଛେ। ବେକାରୀ ସମସ୍ୟା ଦୂର করবাকে ହେଲେ ଏଇଟା ଗୋଟେ କଳକାରଖାନାର ନିହାତି ଦରକାର। ଏବଂ ଲୋକଙ୍କର ଆର୍ଥିକ ପରିସ୍ଥିତି ଉନ୍ନତି করবাকে ହେଲେ ଚାଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ବା। କେନ୍ତା ନର୍ଲାରେ କନଷ୍ଟିଚ୍ୟୁଏନ୍ସିରେ ଡବଲ କ୍ରପ ହେବା ଏବଂ ତା ସାଙ୍ଗେ ସାଙ୍ଗେ ବିଭିନ୍ନ তেল জাতীয় বীজর চাষ হওয়া দরকার এবং পনিপরিবা চাষ হওয়া বিভিন্ন প্রকার হলে চাষীর উন্নতি হলে ये नर्ला कन्स्टिट्युएन्सी उन्नति हम। एवं सबू जगार आमर इने 3टा ब्लॉक आउ केसिंगार 9टा पंचायत 4टा ब्लॉक अव्यहत जाऊे। दादा दादा आग को तो इलेक्शन अच्छी 24 इलेक्शन, आपण ये कन्स्टिट्युएन्सी लोक मान सहित जोगाजोग अच्छा कि? मु ये कन्स्टिट्युएन्सी दीर्घ 30 वर्ष है ये कन्स्टिट्युएन्सी लोक संगे उत्तप्रोत भाव में जड़ित अच्छी एवं समस्त संगे सुख दुखरे अच्छी।